आसी गोला जोगेश जोजरा कॉमेडी एक्सप्रेस आसी गोला जोगेश जोजरा शून्य चक्षु धरी आपण जेतेबेळे आसुचंदी विहंगा अवलोकन करुचंदी भक्तजन मानंक उपरे आपणंकर करुणार नेत्र जेतेबेळे पहरी जाउची प्रभु एतिके बेळे गुहारी करिबिनी तो आउ करिबे केतेबेळे अणसर पिंडीरु रथारूढ़ हेबापाई सुंदर पद हुंदन गति रे हली झुली गति करुचंती आपण माने दर्शन करुचंती महाप्रभुंकर टाहिया महाप्रभुंकर मथान को मंडन करी तार दोलन भितरे एई बारता दउची नहीं नहीं गरम गण जे पांक गरम गण जे गाय गोरु माता को आयासी हां तो गोरु माता बोले ती माता को सुरल मु मासी कोली कण भूल गु छे केते पीज मते पीज ले छु ते ए मोर ना इंद्र बरुआ मत पीसी करिया आ कोले मत दिसुतबा इंद्र करिया एंता ठिया हितबा वे मने ए नै पीबो नै पास संगले बेले नहीं एक्चुअल को अवर रख आज टिक बेसी ना तो ते देखि देबो आ कोर तुमी मत दिसु देबा हेलो इंद्र बरुआ केबे होले बिनी नहीं पारदो काहे हला पीसबो नाक तले में से जह जनता इच्छा मोर हला पीली तोर नहीं हला पचराबू का करबे नॉनसेंस तो मोरु था सीधा अंता कोदा को जो जंदा धर्म ने ती मते छाड़ी देले मु यार ठिया है नहीं पर रहे नहीं रे सोते ठिया ही नहीं है बार कोई चार झंडा है बाबा जैसे मोर को था किए सुने यार मोर संगर लोग बाके पाक अरे ये तो मोर संगर यार अरे ओ माय गॉड ये तो मोर संगर यार पाक तो मेरे दिल चल बेटा गया आज आज एक नंबर आज ही मैं चला Oh!
ଯେନି ଗାଁ କୁଲି ଗାଏ ମାନେ ବାନ୍ଧି ଦଉଛନ୍ ନା ଦେହ ଘେର ଖତ ଖୁତ ମାରି ଦେଲି ନ ଗାଁ ଇଚ୍ଛି ମତେ କଣ ତମେ ମାନେ ଏନ୍ତା ମଦ ଆରେ ମତେ ମଦ ପିଇବାର ସଉକ ନାଇଁ ନ ମଦ ବିନା ଦୁନିଆ ଅଜ୍ଞାନ ମଦ ପିଏ ମହାଜ୍ଞାନୀ ଝାଡା ପରିସ୍ରା ପେଣ୍ଟ ପିନ୍ଧି ଘୁସରା କେ କାଦ ଆର ମଦୁଆ କେ ମଦ ମଲି ଫୁଲ ଫୁଲ ବାତି ଯାଇସି ବୁଝିଗଲି ଆମର ଦେଶ ବହୁତ ପ୍ରଗତି କଲାନ ସଲେ ଯାଇକିରି ଚନ୍ଦ୍ରନ ମୁତିକିରି ଆଇଲେନ ଘଣ୍ଟାକ 300 କିଲୋମିଟର ଯିବା ଟ୍ରେନ ବାହାର କଲେନ ହେଲେ ଇ ବୈଜ୍ଞାନିକ ମାନେ ନାଇଁ ଗନ୍ଧଲା ମତ ଟିକେ ବାହାର କରିନୁ ଏପାର ଏନ୍ତା ବୈଜ୍ଞାନିକ ମାନଙ୍କୁ ତ ଶୁଣ ପଣ୍ଡିତ ପହଲା ଗଲି କୁଦପାଲି କୁଦପାଲି ନ ଗୋଟା 90 ମାଇଲି ପୁରା 90 ପୁରା କୁଦପାଲି ନୁ ଝରବାହାଲ ଆର ଝରବାହାଲ କୁସନାତି ଲାଲ ଉଠିଦେଲି ଦୁଇ ଖୁରି ସେନୁ ଆଇଲି ବାଲଜୁରି ନ ମିଳୁଥିଲା ପାଉଚ ଜରି ଦୁଇ ପାଉଚ ଚିପି ଦେଲି ଚର କରି କଲେ କଲେ ଆଇଲି ରୋଷିଆ ପାଲି ରୋଷିଆ ପାରି ପହଞ୍ଚିଲୁ ବୋଲେ ରସ ବି ହେଟା ପଣ୍ଡିତ ଯାଉଛି ଏଟା ଭାଟି ଆଡେ ହିଁ ଟୁଟ ଗେଇ ଯାର ବାବୁ ତୁ ଯେନ୍କେ ଯିବୁ ଯା ମୁଁ ଟିକେ ଟେନସନ୍ ରେ ଅଛ ପଣ୍ଡିତ କାଣ ଟେନସନ୍ କାଣ ପଣ୍ଡିତ ତୁମେ କାଇଁ ଟେନସନ୍ କହୁଛ ଆରେ ଦେଖୁଛ ମହୁଲ ଶୁଖେଇଛନ୍ ରନ୍ଧା ମତ ପିଇମା ପଣ୍ଡିତ ତୁମେ କାଇଁ ଟେନସନ୍ ନଉଛ କାଁ ତେ ଏଇ ମୋର ମୁଡ୍ ଟେନସନ୍ ଅଛି ଆରେ ପଣ୍ଡିତ ତୁମେ କହ ପଣ୍ଡିତ ତୁମେ କହି କରି ଦେଖ ମୋତେ ଟିକେ ମାରି କରି ଆରେ ଟେନସନ୍ କହି କରି ଦେଖ ହଁ କହୁଛ ପ୍ରାଇମ ମିନିଷ୍ଟର ନୁ ବି ବେଶୀ ମୋର ଔକାତ ଜିନିଷ କିନି ହେଟା ତ ଜଣା ପଡୁଛି ହଁ କହ ପଣ୍ଡିତ କି ଡନ୍ ନେଇ କେବୁ ଡନ୍ ହଁ ତାର ନାତେର ବିହା କରବା କେନ ଇ ବାପୁଜି ଡନ୍ ବେସ୍ ଇ ହେ ବେଟା ରେ ବେଲେ ତ ଇଥର ଫେର ମତ ପିଇମୁ କଥା ନେବ ତାର ଅଜା ମତେ ପ୍ରଶ୍ନ ଯୁଡେ ପଚାରି ନେଲା କାଜେ ପୁଜି କୋ ପ୍ରଶ୍ନ ଆରେ ଜ୍ଞାନ ମନ ଏତେ ଅଛି ମୁଇଁ ବାଣ୍ଟବାର ଲାଗି ଚାହୁଁଛେ ପଣ୍ଡିତ ନିଅ ବିରେକ ମାର ହଁ ହଁ ପଣ୍ଡିତ ବିରେକ ମାର ବିରେକ ମାର ହଁ ପଣ୍ଡିତ ତୁ ତ ଧୁକା ଗୋଟି କଲା ବୋଲି ହଲୁ ଚୁକା ନାଇଁ ପଣ୍ଡିତ ପଣ୍ଡିତ ମୋର ନା ଇନ୍ଦ୍ର ବରୁଆ ମତ ପିସି ଗରିଆ ଗରିଆ ବା ତଲେ ମେଚା ଯାର ଯେନ୍ତା ଇଚ୍ଛା ବୋଇଲା ପରେ ମୋର ଟେନସନ୍ କହ କହ ପଣ୍ଡିତ କାଣ ପ୍ରଶ୍ନ ପଚାରିଛି ଯେ ମତେ ବୋଇଲା କିନି ହଁ ପଣ୍ଡିତ ହଁ ଇ ବିହା ବେଲକେ ଟୁକେଲ ମାନଙ୍କୁ କାଁ କରି ସିନ୍ଦୁର ଦିଆ ଯାଇସି ହେରେ ବଡ଼ା ହେତି ତ ନାଇଁ ଜାନି ନାଇଁ ଜାନି ବୋଲି ଘରକେ ଯାଉଥିଲି ଆରେ ଟୁକେଲ ମାନଙ୍କୁ ଏଥିର ଲାଗି ସିନ୍ଦୁର ମଖା ହେସି କି ଆଜ ଠାନୁ ଇ ପ୍ଲଟ ଟା ରେଷ୍ଟି ହେଲା ରେଷ୍ଟି ହେଲା ରେଷ୍ଟି ହେଲା ଏଟା ଚିହ୍ନା ଦିଆଯାଇଛି ଇ ହେବୁ ଆଡ଼କି ଟିକେ କଥା ମୁଇଁ ଜାଣିପାରିଲି ଜାଣିବାର କଥା ନା ପଣ୍ଡିତ ଆଚ୍ଛା ଆଚ୍ଛା ଆର ଗୋଟେ ହଁ ବେଲେ ମନ୍ତ୍ର ପାଠ କରୁଛୁ ବିହା ବେଦୀରେ ହଁ ଟୁକେଲ ଭାଉରେ 3-4 ନା ଟୁକେଲ ଥିସନ କାବୁ ହଁ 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 ହେମାନେ କାଁ କରିଥିସ ଜେଲ କଥା କାଣା କା ଦେ ଯଦି ଗୁଟେ ପ୍ଲଟ ରେଷ୍ଟି ହେବା ଗୁଟେ ଜାଗା ଜଣେ ଯଦି ଘିନୁଛି ହଁ ବୋଲେ ତାହାକେ କାଣା ହେସି କି ଆଖର ପାଖର ପ୍ଲଟ ମାନେ ବି ଦେଖାବାର କେ ପଡ଼ସି ବୁଝିଲୁ କି ନାଇଁ ବୋଲେ ସେଟା 3-4 ସାଙ୍ଗେ ହେଇଥିସନ ଏଠାନ ଦେଖା ଷ୍ଟାର୍ଟ ହେସି ତାପରେ ଓମକାର ଜିଟେ ସେନ ଭଲ ଦିଶୁଥିଲା ବୋଲେ ସେଆଡୁ ରିସ୍ତା ହେଲା ପକ୍କା ବିହା ଫାଇନାଲ ରେ ଇନ୍ଦ୍ର ଆରେ ମୋର ନା ଇନ୍ଦ୍ର ପରେ ଇନ୍ଦ୍ର ବରୁଆ ମାନିଗଲି ଇନ୍ଦ୍ର ତୋର ମଦୁଆ ମୁଡ କେ ଏକ ନମ୍ବର ପଣ୍ଡିତ ବୁଝିଲ ଯେହେତୁ ପୁରାଣ ଶାସ୍ତ୍ର କଥା ପଡି ପଡି ବିରେକ ମାଡି କରି ହଁ ହଁ ପଣ୍ଡିତ ବାଲାନ୍ସ ନା ବାର ନା କାଁ କର
দেখো পণ্ডিত মুই পুটে গুরজনটে পজে আমি কইব গা পাক পচেরা প্রশ্নটে হ্যাঁ পচেরা জেন্দা টুকেল মানে বিয়ালে তো তাগর মাংতে সিনুর ভরা আছে হ্যাঁ পিলা মানে বিয়ালে সিনুর কা করে ভরা নাওয়া কো মুই যদি হেতি গেইতি কইলে ইন্দ্র মধুয়া ততে পচেরা টিকারে টুরা মাইকি শুনলি মাইকি শুনলি মাইকি বড় রোগে ইবা পণ্ডিত শুনলি মুই কানা শুনলি মাইকি আজিন পণ্ডিত মু বুইলগনি মুই তুমকু মোর মাতৃভাষারে উকলে পারে তুমকু বুঝি পারলগনি তুমি এন্তা কানা কইব শুন হ্যাঁ তোর বি উত্তর আছে না আছে হ্যাঁ আচ্ছা দে তো বাবু প্রশ্ন আছে মানে উত্তর আছে যে বিরক মারি করি দে পুরা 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 তার উত্তর হলা হ্যাঁ পিলা মানে বিয়া হলে ইতির লাগি সিনুর লগাবার কেনে পড়ে কি গোচর জমিন রেস্টি কেন হয়েছে ইয়ে বুয়া